ପିଲାମାନେ ଆମମାନେ ଆଜି ନବମ ଶ୍ରେଣୀର ଶବ୍ଦ ବ୍ୟାକରଣ ବହିର ପ୍ରଥମ ବିଷୟରେ ଆମେ କିଛି ଆଲୋଚନା କରିବା। ଶବ୍ଦ କାହାକୁ କୁହାଯାଏ? ପ୍ରଥମେ ସ୍ୱାଭାବିକ ଭାବରେ ଆମ ମନରେ ପ୍ରଶ୍ନଟିଏ ଉଠେ। ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ ଶବ୍ଦ କହୁ। ଯଥା ଖ। ଖ ଯଦିବା ଗୋଟିଏ ଅକ୍ଷର, କିନ୍ତୁ ଖ ଅର୍ଥାତ୍ ଖଗ। ଜଳ, ଜଳ କହିଲେ ବୁଝିପାରୁଛ। ନଦୀ, ନଦୀ କହିଲେ ବୁଝିପାରୁଛ। ଦରିଦ୍ର, ଏଇସବୁ ଗୁଡ଼ିକ ଏଇ ବର୍ଣ୍ଣ ସମାହାରକୁ ଆମେ କହୁଛେ ଶବ୍ଦ। ଅର୍ଥ ନ ବୁଝାଇଲେ କୌଣସି ବର୍ଣ୍ଣକୁ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ ଆମେ କହିପାରିବା ନାହିଁ। ଯଥା କେତେଗୁଡ଼ିଏ ଅକ୍ଷରକୁ ମୁଁ ଓଲଟା ପାଲଟା କରି କହୁଛି। ନାପିଠ, ପିଟଣ, ଟରପ। ତେଣୁ ଏଇଗୁଡ଼ିକ ଆମେ ଅର୍ଥ ବୁଝାଉ ନାହିଁ, ଯେହେତୁ ଏଗୁଡ଼ିକୁ ଆମେ ଶବ୍ଦ କହିବା ନାହିଁ। ପିଲାମାନେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ତତ୍ସମ, ତାପରେ ହେଲା ତଦ୍ଭବ, ତାପରେ ହେଲା ଦେଶଜ, ତାପରେ ହେଲା ବୈଦେଶିକ। ତମେ ଜାଣିଥିବ ଯେ ତତ୍ସମ କହିଲେ କ'ଣ ବୁଝାଏ? ତତ୍ସମ ଅର୍ଥାତ୍ ତା ସମାନ। ଏଇଠି ମୁଁ କହି ରଖିବି, ସଂସ୍କୃତ ସବୁ ଭାଷାର ମା ଭାଷା ରୂପେ ଆମେ ମାନିଥାଉ। ତେଣୁ ସଂସ୍କୃତର କିଛି ଶବ୍ଦ ଓଡ଼ିଆ ଭାଷାରେ ଆମେ ବ୍ୟବହାର କରିଥାଉ, ଯାହାକୁ ଆମେ କହୁ ତତ୍ସମ। ତତ୍ସମ ତତ୍ ସମାନ ଅର୍ଥାତ୍ ସଂସ୍କୃତ ପରି ସମାନ। ତଦ୍ଭବ, ତଦ୍ଭବ କହିଲେ ତହିଁରୁ ଉତ୍ପତ୍ତି। ମୁଁ ତତ୍ସମ ତଦ୍ଭବ ପ୍ରଥମେ ତମମାନଙ୍କୁ କହିବାକୁ ଚାହିଁବି। ଅର୍ଥାତ୍ ସଂସ୍କୃତ ଭାଷାରେ କେତେଗୁଡ଼ିଏ ଶବ୍ଦ ଅବିକଳ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରିଥାଉ। ତେଣୁ ସେଗୁଡ଼ିକୁ ଆମେ ସଂସ୍କୃତ ଶବ୍ଦ ବୋଲି ଆମେ ମାନୁ। ଯଥା ପ୍ରାଣ, ସୁଖ, ଦୁଃଖ, ଅଭିଳାଷ, ବାଳକ, କପାଳ, ନାସା, ରୋଗ, ଦକ୍ଷିଣ, କୃତିବାସ, ଏହିପରି ଅନେକ ଜିନିଷକୁ ଆମେ ତତ୍ସମରେ ମାନୁ। ଏଗୁଡ଼ିକ ଅବିକଳ ସଂସ୍କୃତ ଶବ୍ଦ ପରି। ସେଇ ସଂସ୍କୃତ ଶବ୍ଦରୁ ଯେତେବେଳେ ଆମେ ଆଉ ଗୋଟିଏ ଶବ୍ଦକୁ ଆମେ ଉତ୍ପନ୍ନ କରୁ ବା ରୂପକୁ ଆମେ ପରିବର୍ତ୍ତନ କରୁ, ତାକୁ ଆମେ କହୁ ତଦ୍ଭବ। ସପୋଜ ଆମେ କହିଲେ ଉଦାହରଣ ସ୍ୱରୂପ ନଦୀ। ନଦୀକୁ ଯେତେବେଳେ ଆମେ ତଦ୍ଭବ ବା ଆମେ ଓଡ଼ିଆରେ ଆମର ବ୍ୟବହାର କଲେ, ତାକୁ ଆମେ ନଈ ବୋଲି ଜାଣିଲେ। ଆମେ ଯେତେବେଳେ କହୁଛେ ଗ୍ରାହକ, ଗ୍ରାହକ କହିଲେ ଏଇଟା ହେଉଛି ଗରାଖ। ତେଣୁ ଗରାଖ। ଆମେ ଯେତେବେଳେ କହୁଛେ ପୁଷ୍କରିଣୀ, ପୁଷ୍କରିଣୀ କହିଲେ ଆମେ ଓଡ଼ିଆରେ ଜାଣୁଛେ ପୋଖରୀ। ପିଲେ ଏସବୁ ଶବ୍ଦକୁ ଆମେ ତତ୍ସମ ଏବଂ ତଦ୍ଭବରେ ଆମେ ଗଣନା କରିଥାଉ। ତେଣୁ ତମମାନେ ବୁଝିପାରୁଥିବ ଯେ ତଦ୍ଭବ କହିଲେ ତା ସଂସ୍କୃତରୁ ଓଡ଼ିଆ ଶବ୍ଦକୁ ଆମେ ରୂପାନ୍ତରିତ କରିଛେ। ଆଚ୍ଛା, ତତ୍ସମ ଗଲା, ତଦ୍ଭବ ଗଲା। ବର୍ତ୍ତମାନ ଆମେ ଯିବା ଆଉ ଗୋଟିଏ ଶବ୍ଦ ଆଡ଼କୁ, ଯୋଉଟା ହେଉଛି ଦେଶଜ। ତାହେଲେ ଦେଶଜ ଶବ୍ଦ କ'ଣ? ଓଡ଼ିଆରେ ବ୍ୟବହୃତ ହେଉଥିବା କେତେକ ଶବ୍ଦ ନା ସଂସ୍କୃତରୁ ଆସିଛି, ନା ତଦ୍ଭବରୁ ଆସିଛି। କିନ୍ତୁ ଏଗୁଡ଼ିକ କ'ଣ ହେଇଯାଇଛି ଯେ ଲୋକମାନେ କାଳକ୍ରମରେ କଥାବାର୍ତ୍ତା କରି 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 ସେମାନେ ଶବ୍ଦକୁ ବିକୃତ କରିଦେଇଥାନ୍ତି। ଯଥା ପିଲା ଆମେ କହିଲେ, କୁଟା କହିଲେ, କଣ୍ଢେଇ କହିଲେ, ଖାଣ୍ଟି କହିଲେ, ଡେଙ୍ଗା ଇତ୍ୟାଦି ଶବ୍ଦ ଗୁଡ଼ିକୁ ଆମେ ଦେଶଜ ଶବ୍ଦ କହୁ। ଲୋକ କଥା, ଲୋକ ମୁହଁରେ ପ୍ରଚଳିତ ଶବ୍ଦକୁ ଆମେ କହିଥାଉ ଦେଶଜ ଶବ୍ଦ। ତେଣୁ ପିଲାମାନେ ଏଇସବୁ ଶବ୍ଦ ଗୁଡ଼ିକର ଉଦାହରଣ ମୁଁ କିଛିଟା ତମମାନଙ୍କୁ ଦେବାକୁ ଚାହିଁବି। କୁଟା, ପିଲା, କଣ୍ଢେଇ, ଢେଲା, ଡଗର, କାଇ, ଡଉଲ, ତେଣ୍ଡା, ଏପରି ଅନେକ ଶବ୍ଦ ରହିଛି। ଆଚ୍ଛା, ଦେଶଜ ଶବ୍ଦ ତ ଗଲା, ତାପରେ ଆସ ଆମେ ଜାଣିବା ବୈଦେଶିକ ଶବ୍ଦ କ'ଣ।
ପିଲାମାନେ ତମେ ଜାଣିଛ ଯେ ଆମର ଏଇ ଓଡ଼ିଶାର ଯେଉଁ ପୂର୍ବ ସମୟରେ ରାଜ ବା ଶାସକମାନେ ଥିଲେ, କେତେଜଣ ଥିଲେ ବ୍ରିଟିଶର୍ସ, କେତେଜଣ ଥିଲେ ଆରବୀ, କେତେଜଣ ଥିଲେ ପାର୍ସି, ହିନ୍ଦୀ, ପର୍ତ୍ତୁଗୀଜ, ତୁର୍କୀ। ତେଣୁ ସେମାନଙ୍କ ଠାରୁ ମଧ୍ୟ ବିଭିନ୍ନ ଶବ୍ଦ ଗୁଡ଼ିକ ଆମେ ନେଇଛେ। ଯଥା ଆରବୀ ଶବ୍ଦ କିଛି ଆମକୁ ଅମିନ, ଅଲବତ, ଗରଜ। ବୈଦେଶିକ ଶବ୍ଦରେ ଆଉ ଗୋଟିଏ ରୂପାନ୍ତରିତ ଅଛି ପାର୍ସି, ଯାହା ଆସିଲା ଅମାର, ଆସମାନ, କିନାରା, କୁଲି। ପୁଣି ଗୋଟିଏ ଆସିଲା ହିନ୍ଦୀ, ଇନାମ, ଝୁଟ, ବକରି, ବିଲକୁଲ। ପୁଣି ଆସିଲା ପର୍ତ୍ତୁଗୀଜ, ବିସ୍କୁଟ, ପାଦ୍ରି, ପିସ୍ତଲ। ତାପରେ ଆସୁଛି ତୁର୍କୀ, ସେଥିରେ ଆସିଲା କାବୁ, ବେଗମ, କଇଁଚି, ଚାକୁ, ଗାଲିଚା ଇତ୍ୟାଦି। ପିଲାମାନେ ବେଳେବେଳେ ଆମେ ଇଂଲିଶ ଶବ୍ଦରେ ମଧ୍ୟ କିଛି ଶବ୍ଦ କହୁ। ଅର୍ଡରଲି, ଟିକେଟ, ବେଞ୍ଚ, ରିସିପ୍ଟ, ଟେବୁଲ, ବାରଣ୍ଡା, ରେଲୱେ, ଡକ୍ଟର, ମାଷ୍ଟର ଇତ୍ୟାଦି। ତେଣୁ ଏହିସବୁ ଶବ୍ଦ ଗୁଡ଼ିକୁ ଯେଉଁ ବିଭାଗୀକରଣ କରାଯାଇଛି ସେ ବିଷୟରେ ମୁଁ ତମମାନଙ୍କୁ କହିଲି। ତାର ପରେ ପୁଣି ଆମେ ଅନ୍ୟାନ୍ୟ ବୈଦେଶିକ ଶବ୍ଦ ଭିତରେ କିଛିଟା ଉଦାହରଣ ମୁଁ ଲେଖିଛି। ଆଶା କରେ ତମମାନେ ଦେଖିବ। ତା ଛଡ଼ା ପିଲାମାନେ ଆମ ଦେଶରେ ଅନ୍ୟାନ୍ୟ ଭାଷାମାନଙ୍କର ପ୍ରଭାବ ମଧ୍ୟ ଆମ ଓଡ଼ିଆ ଭାଷା ଉପରେ ପଡ଼ିଛି। ଯଥା ବଙ୍ଗଳା, ତେଲୁଗୁ, ତାମିଲ, କନ୍ନଡ଼, କୋଙ୍କଣୀ, ମରାଠୀ, ଭୋଜପୁରୀ ଆଦି ଅନେକ। ପିଲାମାନେ ଶେଷରେ ମୁଁ ତମମାନଙ୍କୁ କିଛିଟା କରିବା ପାଇଁ ପ୍ରଶ୍ନ ମୁଁ ଦେଇଛି, ସେଗୁଡ଼ିକୁ କରିବ। ଏବଂ ମୋର ଆଜିର ବିଷୟକୁ ମୁଁ ଶେଷ କରିବା ପୂର୍ବରୁ କେତୋଟି ପଏଣ୍ଟ ବିଷୟରେ ମୁଁ ତମମାନଙ୍କୁ କହିବି। ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଶବ୍ଦ ପରେ ପେଜ୍ 1ରେ ମୁଁ ଲେଖିଛି, ସେଗୁଡ଼ିକ ମୁଁ ପୁନର୍ବାର ତମମାନଙ୍କର ମନେ ରଖିବା ପାଇଁ ମୁଁ ଆଉ ଥରେ ଦୋହରାଇବି। ସଂସ୍କୃତ ଭାଷାର ଅନେକ ଶବ୍ଦ ଅବିକୃତ ଭାବରେ ଓଡ଼ିଆରେ ଦେଖିବାକୁ ମିଳେ, ସେଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଯେଉଁ ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହୋଇ ଓଡ଼ିଆରେ ପ୍ରଚଳିତ, ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ଓଡ଼ିଆରେ ବ୍ୟବହୃତ କିଛି ଶବ୍ଦ ସଂସ୍କୃତ / ମୁଁ ଦେଇକି ଲେଖିଛି, ପ୍ରକୃତରୁ ଆସିଥିବାର କିଛି ପ୍ରମାଣ ନାହିଁ। ଏସବୁ ପ୍ରଚଳିତ ଆଦିମ ଭାଷାରୁ ଆନିତ। ଏଗୁଡ଼ିକ ଦେଶଜ ଶବ୍ଦ। ବିଦେଶୀ ଶାସନ କାଳରେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ପାର୍ସି, ତୁର୍କୀ, ଇଂରାଜୀ, ପର୍ତ୍ତୁଗୀଜ ଆଦି ବହୁ ଶବ୍ଦର ଅନୁପ୍ରବେଶ ଘଟିଛି। ସେଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ପିଲାମାନେ ଆଜି ଆମେ ଶବ୍ଦ ବିଷୟରେ ଜାଣିଲେ ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଏହା ତମମାନଙ୍କୁ ନିଜର ପାଠପଢ଼ାରେ କିଛି ସାହାଯ୍ୟ କରିବ। ଏବଂ ମୁଁ ଧନ୍ୟବାଦ ଦେଇ ତମମାନଙ୍କୁ ବିଦାୟ ନେଉଛି।